ଏଇଟା କଣ ଦାଣ୍ଡକୁ ସୁନ୍ଦର ହବ କେବଳ ଲୋକ ହସା ହିଁ ସାର ହବ ଚଳିତା ଯେତିକିର ଲୋକ ସେତିକିର ରହିବାକୁ ଚେଷ୍ଟା କର ପତର ସାଉଟିବା ଲୋକ ହେଇ ତୋଟାମୂଲ କରିବାର ଅଧିକାର ତତେ ଦେଲେ କେ ଠିକ ଅଛି ମା ଯାହା ତମ ଇଚ୍ଛା ସେଇଆ କର ହେଲେ ମା ଗୋଟାଏ କଥା ମନେ ରଖ ଅନ୍ୟକୁ ଟେକାଟିଏ ଫିଙ୍ଗିଲେ ଭଗବାନ ତମକୁ ପଥରଟିଏ ଫିଙ୍ଗିବାକୁ କେବେ ପଛେଇବେନି ମା କେବେ ବି ପଛେଇବେନି ଏ ଘରର ଚାକରମାନେ ବି ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କରିଦେଲେ ଏମାନଙ୍କୁ ଶିକ୍ଷା ଦରକାର ଉଚିତ ଶିକ୍ଷା ଝିଅ ହେଇ ମୋ ପୁଅର ହାତ ଧରି ଏ ରାୟ ବଂଶର ଏରୁଣ୍ଡି ବନ୍ଧ ଡେଇଁବାକୁ ତୁ ସାହସ କଲୁ କେମିତି କିନ୍ତୁ କାହିଁକି ମା ଆପଣଙ୍କ ପୁଅ ମୋ ହାତରେ ଶଙ୍ଖା ମୋ ମଥାରେ ସିନ୍ଦୁର ଦେଇ ମତେ ଏ ଘର ବୋହୁ କରିଛନ୍ତି ମିଛ ଅଭିନୟ ଏସବୁ ପିଲାଦିନେ ଗାଁ ଦାଣ୍ଡ ଧୂଳିରେ ଖେଳୁଥିବା ମିଛି ମିଛିକା ବୋହୁ ବୋହୁ କା ଖେଳ ନାହିଁ ନାହିଁ ମା ଆପଣ ସେମିତି କୁହନ୍ତୁନି ଏ ଘର ବୋହୁର ଅଧିକାର ମତେ ନଦେଲେ ନାହିଁ ଏ ଘରେ ଚାକରାଣୀ ହେଇ ରହିବାର ଅଧିକାର ମତେ ଦିଅନ୍ତୁ ମା ମୁଁ ଏଇ ଘରେ ରହିବି ଆପଣଙ୍କ ପାଲିଟା ଲୁଗା ସଫା କରିବି ଅଇଁଠା ବାସନ ମାଜିବି ଏତିକି ଅଧିକାରରୁ ମତେ ବଞ୍ଚିତ କରନ୍ତୁନି ମା ଏସବୁ ସ୍ୱପ୍ନ ଦେଖିବା ତୋ ପାଇଁ ବୋକାମି ଏଲେ ଧର 50,000 ଟଙ୍କା ଅଛି ଏ ଟଙ୍କା ନେ ତୋ ସିନ୍ଦୁର ପଛି ଦେ ଅନ୍ୟ କୋଉଠି ବା ହେଇଯା କଣ କହିଲି ମା ମୋ ଶଙ୍କା ସିନ୍ଦୁର ଦାମ ମୋ ଭଳି ଗରିବ ଝିଅ ମାନଙ୍କର ଇଜ୍ଜତର ଦାମ ମାତ୍ର ଏଇ 50,000 ଟଙ୍କା ସ୍ନେହ ପ୍ରେମ ମମତା ଭଲ ପାଇବା ଏସବୁ ମୂଲ୍ୟହୀନ ମା ମୂଲ୍ୟହୀନ ଟଙ୍କା ତ ନେଲୁ ଆଉ ଠିଆ ହେଇ ରହିଲୁ କାହିଁକି ଭାଙ୍ଗି ଦେ ସେ ଶଙ୍କା ପଛି ଦେ ସେ ସିନ୍ଦୁର ତା ନହେଲେ ମୁଁ ଜୋର କରି ଆପଣ ସେମିତି କରନ୍ତୁନି ଏ ଶଙ୍କା ସିନ୍ଦୁର ଭାଙ୍ଗିଦେଲେ ଆପଣଙ୍କ ପୁଅଙ୍କର ଅମଙ୍ଗଳ ହବ ବରଂ ସବୁଠୁ ଭଲ ହବ ମୁଁ ଏଇ ଘର ଛାଡ଼ି ଚାଲିଯିବି ମା ମୋ ଜଗନ୍ନାଥଙ୍କ ନାଁରେ ଦହି ଦେଇ କହୁଛି ମା ମୁଁ ଏ ଘର ବୋହୁ ବୋଲି କାହାକୁ କହିବିନି ମୁଁ ଚାଲିଯିବି ମା ଏବେ ଏ ଘର ଛାଡ଼ି ତମେ ହଉଛ ଏ ବଂଶର କୁଳବୋହୁ ଏ ବଂଶର କୁଳବୋହୁ ହେଇ ଏ ଘର ଛାଡ଼ି ଚାଲିଯିବାକୁ ତମକୁ ସାହସ ଦେଲା କିଏ ମାମା ଶଙ୍ଖା ସିନ୍ଦୁରଟା ଏମିତି ଗୋଟେ ହାଲକା ଜିନିଷ ନୁହେଁ ଯେ ପୁଅ ତାକୁ ପିନ୍ଧେଇ ଦବ ମା ତାକୁ କାଢି ନବ ସରିତା ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତାକୁ ବିବାହ କରିସାରିଛି ମାନେ ସେ ହଉଛି ମୋ ସ୍ତ୍ରୀ ତମେ କାହିଁକି ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ଯେ ସରିତା ପାଖରୁ ମୋତେ ଅଲଗା କରିପାରିବ କୋଉ ସମ୍ମାନ କଥା କହୁଛ ମାମା ବଜାରରେ 50 ପରିବା ଭଳି ବିକ୍ରି ହଉଥିବା ସମ୍ମାନ ହେଲେ କହିଲ ମାମା କେତେ ଜଣଙ୍କ ଭାଗ୍ୟରେ ମଣିଷ ପୁଣି ଅଛି ତମେ କୁହ ମାମା ଗୋଟେ ବିଚାରପତି ଆସନ ନେଇ ତମେ ବିଚାର କରି କୁହ ଗୋଟେ ହିନ୍ଦୁ ନାରୀ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ସେ କଣ ତା ସିନ୍ଦୁର ପୋଛି ଦେଇପାରିବ ଏ ଝିଅଟା ତାହେଲେ ତ ମୁଣ୍ଡଟାକୁ ବିଗାଡି ଦେଇଛି ମୁଁ ବି ଦେଖିବି ଏ ଛୋଟଲୋକର ଝିଅଟା ଏ ଘରେ କେମିତି ବୋହୁ ହେଇ ରହିବ ଏହାକୁ ଯଦି ମୁଁ ଉଚିତ ଶିକ୍ଷା ନ ଦେଇଛି ତାହେଲେ ମୋ ନାଁ ମିନତି ରାୟ ନୁହଁ ବୁଝିଲ ମାମା ତମ ରକ୍ତରେ ଯେମିତି ଆଭିଜାତ ଖାନଦାନ ବଂଶ ବୁନିଆଦର ଜିତଖୋର ମନବୃତ୍ତି ମୋ ରକ୍ତରେ ଠିକ ସେମିତି ଆଭିଜାତ ଖାନଦାନର ଜିତଖୋର ମନବୃତ୍ତି Eastern Opera Eastern Opera